ବସ୍ତିବାସିନ୍ଦାଙ୍କୁ ମିଳିବ ଜମି ପଟ୍ଟା। ଆଗରୁ ଜାଗା ପାଇଥିଲେ, ଏବେ ପଟ୍ଟା ପାଇବେ। ସମସ୍ତ ମୌଳିକ ସୁବିଧା ଯୋଗାଇଦେବେ ସରକାର। ଜାଗା ମିଶନକୁ ନେଇ ବିଏମସି ବୈଠକରେ ଏଇଭଳି ବାହାରିଛି ନିର୍ଯାସ। ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ କିଭଳି ତ୍ୱରିତ ସେବା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। ପିଇବା ପାଣି, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍, ଶୌଚାଳୟ ଭଳି ମୌଳିକ ସେବା ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ସୁବିଧା ଭୁବନେଶ୍ୱରର 67ଟି ୱାର୍ଡରେ ଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଏପଟେ ବସ୍ତିବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଜାଗା ମିଶନ ଜରିଆରେ ଜାଗା ମିଳିନାହିଁ, ତେଣୁ ପଟ୍ଟା କେମିତି ପାଇବେ? ଏଠିକି 45 ବର୍ଷ ଉର୍ଦ୍ଧ୍ୱ ହେଇଯିବ। ମୁଁ ପିଲାବେଳୁ 17-18 ବର୍ଷରୁ ରହୁଛି। ବର୍ତ୍ତମାନ 60 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ 8-9 ମାସ ହେଲାଣି ଆମେ ଧାରଣାରେ ବସିଛୁ। ବାରମ୍ବାର ସରକାର ବାହାର କରିଛି, ମିଛ ପ୍ରତିଶ୍ରୁତି ପେପରରେ ବାହାର କରିଛି। ବର୍ତ୍ତମାନ ଆଜିକାର ପେପରରେ ଯାହା ବାହାରିଛି, ବିଏମ୍ସି କମିଶନ ଯାହା ଲେଖିକି ନିଷ୍ପତ୍ତି କରିଛୁ, ଆମେ ଯାହା ପଢ଼ିଲୁ, ସେ କହିଛି ଜାଗା ଦେଇଛି, ପୁଣି ମାସେ ପରେ ପଟ୍ଟା ଦିଆଯିବ। କେଉଁଠି ଜାଗା ଦେଇଛି? ଏ ଭୁବନେଶ୍ୱରରେ ତ ଆମେ ସବୁଆଡ଼େ ବୁଲୁଛୁ, କେଉଁ ଜାଗାରେ ବି ଆମେ ଜାଣିନୁ କି କେଉଁ ଜାଗାରେ। ଏଇ ଯେତେବେଳେ ସଚିବ, ଏ ବିଏମ୍ସି କମିଶନ ଏତେ ଯଦି ଜାଗା ଦେଇଛନ୍ତି, ଯାହା ହେଲେ ବି ତ ସେଇଟା କିନ୍ତୁ ଲେଖିପାରିଲାନି, ଏଇ ଜାଗାରେ ଏତେ ଲୋକଙ୍କୁ ଜାଗା ଦିଆହେଇଛି। ଆମେ ଦୀର୍ଘ ବାପା 45 ବର୍ଷ ହେଲା ଲଢ଼ି ଆସିଛୁ ଆଉ ଆମେ ଗୋଟେ 10 ମାସ ହେଲା ଏଠାରେ ଲଢ଼େଇ କରୁଛୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଏମ୍ ସି କମିଶନର ଯେ ଆଜି ପ୍ରମେୟ ନ୍ୟୁଜ୍ରେ ଦେଇଛନ୍ତି ଯେ ଜାଗା ଦେଇଥିଲେ, ଏବେ ପଟ୍ଟା ଦେବେ। ସମସ୍ତ ବସ୍ତି ବାସିନ୍ଦାକୁ ପଟ୍ଟା ଦେବା ପାଇଁ ସେ ଆଉ ଅନୁରୋଧ କରୁଛୁ ଆମର କମିଶନର ସାହେବଙ୍କୁ ଯେ କେଉଁ ଜାଗାରେ କେଉଁ ବସ୍ତିକୁ ପଟ୍ଟା ଦେଇଛନ୍ତି ଏବଂ କେବେ ପଟ୍ଟା ଦେବେ ଏବଂ କେଉଁ ଚିହ୍ନଟ କରିଛନ୍ତି, କେଉଁଠି ପଟ୍ଟା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ସିଏ ଗଣମାଧ୍ୟମ ମାଧ୍ୟମରେ ଏଇ ଜିନିଷର ଖୁଲାସା କରନ୍ତୁ।